ପ୍ରବଳ ଖରାରେ ସାରା ଓଡ଼ିଶା ଜଳୁଛି। ଦିନ ଗୋଟାଏ ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ ଛୁଇଁଛି, ତେବେ ତାତି 43 ଡିଗ୍ରୀ ଭଳି ଅନୁଭବ ହେଉଛି। ଗତକାଲି ଭୁବନେଶ୍ୱର ସର୍ବାଧିକ ତାପମାତ୍ରା 40 ଟପିଥିଲା, ଆଜି ବି ତ୍ରାହି ନାହିଁ। ଆକାଶରୁ ନିଆଁ ବର୍ଷା ହେବା ଭଳି ଲାଗୁଛି, ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ଦିନ ଗୋଟାଏ ସୁଦ୍ଧା କଟକରେ ପାରଦ 39 ଡିଗ୍ରୀ ଛୁଇଁଛି, ଯାହା 44 ଡିଗ୍ରୀ ଭଳି ତାତି ଅନୁଭବ କରାଉଛି। ସେପଟେ ବାତ୍ୟା ଫନି ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଆନ୍ଧ୍ର ମଛଲିପଟନମରୁ 1230 କିଲୋମିଟର ଦୂରରେ ରହିଛି। ଓଡ଼ିଶାରୁ ପ୍ରାୟ 1500 କିଲୋମିଟର ଦୂରରେ ରହିଛି ଫାନି। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଫାନି। ଏହାର ପ୍ରଭାବରେ ମେ 2ରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହାସହ ଉପକୂଳ ଓଡ଼ିଶାର ଗୋଟିଏ 2ଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 1 ତାରିଖ ସୁଦ୍ଧା ସମୁଦ୍ର ମଧ୍ୟକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାଟି ବର୍ତ୍ତମାନ ପ୍ରାୟ ଚେନ୍ନାଇ ପାଖରୁ ଦକ୍ଷିଣ ପୂର୍ବ ଦିଗରେ 1050 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି 1 ତାରିଖ ପର୍ଯ୍ୟନ୍ତ। ତାପରେ ଏହା ଦିଗ ବଦଳାଇ ଉତ୍ତର ପୂର୍ବ ଦିଗକୁ ଗତି କରିବ, ତେଣୁ ଏହାର ପ୍ରଭାବରେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ କୌଣସି ସେଭଳି ପାଣିପାଗରେ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ନାହିଁ। କିନ୍ତୁ 1 ତାରିଖ ପରେ ଓଡ଼ିଶା, ବିଶେଷତଃ ଦକ୍ଷିଣ ଓଡ଼ିଶା ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେଉଁ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ସେଠି ମଧ୍ୟ ସମୁଦ୍ର ଅଶାନ୍ତ ରହିବ ଏବଂ ପବନର ବେଗ 40-50 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 60 କିଲୋମିଟର ପ୍ରତି ଘଣ୍ଟା 2 ତାରିଖ ପାଖରୁ ହେବାର ସମ୍ଭାବନା ରହିଛି, ଏବଂ ଏହା 2-3 ତାରିଖରେ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ, ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ 1 ତାରିଖ ପୂର୍ବରୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ଭିତରକୁ ପଳାଇ ଆସିବା ଉଚିତ, ମାନେ ସମୁଦ୍ର ଭିତରକୁ ସେମାନେ ଫେରି ଆସିବା ଉଚିତ।